ଗପ କା। ହଉ ଠିକ୍ ଅଛି। ଆଜି ଗୋଟେ ଗପ ଶୁଣିବା। ଗପଟିର ନାଁ ହେଲା ପାଣି ଖେଳଇ ଦୋଳି। ପାଣି ଖେଳଇ ଦୋଳି। ହଉ ନୂତନ ଶୁଣ। ଦୁଷ୍ଟ ନାହିଁ ଶୁଣ। ଗାଁ ଶେଷରେ ବରଗଛଟିଏ। ଠିକ୍ ଅଛି। ବରଗଛ ବହୁତ ବଡ଼। ହଁ, ଆଉ ବରଗଛର ଛୋଟିଆ ଛୋଟିଆ ପତ୍ର ଆଉ ଛୋଟିଆ ଫଳ ହେଲା। ହେଲା। ଗାଁ ଶେଷରେ ବରଗଛଟିଏ। ସେଇ ବରଗଛରେ ସୁନ୍ଦର ଚଢ଼େଇଟିଏ ବସା କରିକି ରହିଥିଲା। ଠିକ୍ ଅଛି। ଆଉ ତାର ଗୋଟେ କୁନି ଛୁଆ ଥିଲା। ତା ନାଁ ହେଲା ଚିଞ୍ଚି। କ'ଣ ତା ନାଁ? ହଁ, ଭାରି ଗୁଲୁଗୁଲିଆ। ଖରା ବେଳରେ ଚିଞ୍ଚିର ମା ତରବରିଆ ହେଇ କିଛି ଦୂରକୁ ଯାଇ ତଳେ ପଡ଼ିଥିବା ପାଳକୁଟା ଧରି ଫେରି ଆସି ବସାରେ ଥୋଇଦିଏ। ହଁ, ଚିଞ୍ଚି ଏ କଥା କିଛି ବୁଝିପାରୁନଥାଏ। ମା ଚଢ଼େଇ କହିଲା, ଆଲୋ, ଆସୁଛି ବରଷା ଦିନ। ପାଣି ପବନରେ ରହିକି ପାରିବା ଜାଣିକି ପାରୁନୁ ଧନ। ତେଣୁକରି ବର୍ଷା ଦିନରେ ବହୁତ ପାଣି ହୁଏ। ସେଥିଲାଗି ମା ଚଢ଼େଇ କହିଲା, ବର୍ଷା ଦିନ ଆସୁଛି, ଆମେ କେମିତି ପାଣି ପବନରେ ରହିବା? ସେଇଥିଲାଗି ସିଏ ତଳେ ପଡ଼ିଥିବା ପାଳକୁଟା ସବୁ ନେଇକି ଆସେ। ଘର ଭାଙ୍ଗିଗଲେ ତାକୁ ସଜାଡ଼ି ଦେବ ପୁଣି ହେଲା। ଚିଞ୍ଚି କହିଲା, ମା ବର୍ଷା କୋଉଠୁ ଆସେ? ମା କହିଲା, ଆସନ୍ତାକାଲି ବଡ଼ି ଭୋରୁ ଉଠି ସେ ଦୂରରେ ଯେଉଁ ସାଗର ଦେଖାଯାଉଛି ତାଙ୍କୁ ଯାଇକି ପଚାରିବୁ ହେଲା। ଚିଞ୍ଚି କହିଲା, ସେ କ'ଣ ମୋତେ କହିବେ? ମା କହିଲା, ହଁ, ସେ ତତେ ନିଶ୍ଚୟ କହିବେ, ତୁ ଯା। ତାପରେ ଚିଞ୍ଚି କ'ଣ କଲା, ସକାଳୁ ଉଠିକି ସାଗର କୂଳରେ ଯାଇ ପହଞ୍ଚିଲା। ସେଠାରେ ସାଗର ଦେବତାଙ୍କୁ ପ୍ରଣାମ କଲା। ପ୍ରଣାମ କରି ପଚାରିଲା, ସାଗର ଦେବତା, ପାଣି କେଉଁଠୁ ଆସୁଛି? ସାଗର ଦେବତା କହିଲେ, ଆଲୋ ଚିଞ୍ଚି, ଏଇ ଦେଖ, ଦୂରରେ କେମିତି ଧଳା ଧଳା ସବୁ ଭାସୁଛି। ଯା, ସେମାନଙ୍କୁ ପଚାରିବୁ, ସେମାନେ ତମକୁ ନିଶ୍ଚୟ କହିବେ। ତାପରେ ଚିଞ୍ଚି କ'ଣ କଲା, ସାଗର ଦେବତାଙ୍କୁ ଧନ୍ୟବାଦ କହିଲା। କ'ଣ କହିଲା? ଧନ୍ୟବାଦ କହିଲା ଆଉ ପ୍ରଣାମ କଲା। ତାପରେ ତା ଟିକି ଡେଣାରେ ଉଡ଼ି ଉଡ଼ି ମେଘ ପାଖରେ ଯାଇ ପହଞ୍ଚିଗଲା। ତାପରେ କହିଲା, ମେଘ ଭାଇ ନମସ୍କାର। କହିଲ, ଆକାଶରୁ କେମିତି ପାଣି ପଡ଼ୁଛି? ତାପରେ ମେଘ କହିଲା, ଖରା ଦିନରେ ପାଣି ଗରମ ହୋଇ ବାଷ୍ପ ହୁଏ। ସେହି ବାଷ୍ପ ଉପରକୁ ଆସି ମେଘ ହୁଏ। ତାପରେ ଧୀରେ ଧୀରେ ଥଣ୍ଡା ହୋଇ ଆକାଶରୁ ତଳକୁ ଝରି ପଡ଼େ। ଖରାଦିନେ ବହୁତ ଜୋରରେ ଖରା ହୁଏ। ସୂର୍ଯ୍ୟ ସବୁ ପାଣି ସବୁ ନେଇଯାଆନ୍ତି ହେଲା। ସେ ପାଣି ସବୁ କ'ଣ ହୁଏ ନା ଉପରକୁ ବାଷ୍ପ ହୋଇ ଉପରକୁ ଯାଏ। ତାପରେ ସେଟା ମେଘ ହୁଏ। ତାପରେ ସେଇ ମେଘଟା ଥଣ୍ଡା ହେଇକି ବର୍ଷା ରୂପରେ ତଳକୁ ପଡ଼େ ହେଲା। ଚିଞ୍ଚି କହିଲା, ଓ ଏବେ ବୁଝିଲି, ତୁମେ ତଳୁ ଆଉ ଉପରୁ ତଳକୁ ଦୋଳି ଖେଳ। ତାପରେ ଶେଷରେ ଚିଞ୍ଚି କ'ଣ କଲା, ପୁଣି ନମସ୍କାର କଲା। ପୁଣି ନମସ୍କାର ମେଘ ଭାଇକୁ କଲା। ତାପରେ ନାଚି ନାଚି ଗୀତ ଗାଇଲା। କ'ଣ ଗାଇଲା? ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି। ତଳୁ ଉପର ଉପରୁ ତଳ ଦେଖାଏ କେତେ ଠାଣି, ପାଣି ଖେଳଇ ଦୋଳିରେ ଭାଇ, ପାଣି ଖେଳଇ ଦୋଳି।
ପାଣି ଖେଳଇ ଦୋଳିରେ ଭାଇ ପାଣି ଖେଳଇ ଦୋଳି। ଆଜି ପାଇଁ ଏତିକି। କାଲି ଆମେ ପୁଣି ଗୋଟେ ଗପ ଶୁଣିବା। ବାଏ ବାଏ।